ହାଏ ଭାଇ, କେମିତି ଅଛନ୍ତି? ମୁଁ ଆଜି ଏକ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯାହାକି ଦେଖିଲେ ଆପଣମାନେ ବହୁତ ଖୁସି ହେବେ। ବହୁତ ମଜାଦାର ହୋଇଯିବ ଭିଡ଼ିଓ। ଭାଇ, କୋଭିଡ଼-19 ବିଷୟରେ ଭାଇ ଏକ ଫ୍ରି ଫାୟାର ଏକ ମସ୍ତ ଭିଡ଼ିଓ ଆଣିଛି। ଭାଇ, ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ଓ ସବସ୍କ୍ରାଇବ୍ କରିନାହାନ୍ତି, ଭାଇ ପ୍ଲିଜ୍ ଭାଇ, ମୁଁ ବହୁତ କଷ୍ଟରେ ମୋବାଇଲ ବନାଉଛି ଭିଡ଼ିଓ। ପ୍ଲିଜ୍ ଭାଇ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ରିୟା, କ'ଣ କରୁଛ ୟାର? ଜଲ୍ଦି ଆସ, ଜଲ୍ଦି। ଟାଇମ୍ ହେଇଗଲାଣି ୟାର, ଜଲ୍ଦି ଆସ। କ'ଣ କରୁଛ? ଆରେ ମା, ଯାଇକି ଟିକେ ଦେଖିଲୁ ତୋ ସାଙ୍ଗ କିଏ ଡାକୁଛି। ହଁ ବାବା, ଯାଉଛି। ହଉ ବାବା, ଠିକ୍ ଅଛି, ମୁଁ ଯାଉଛି। ଆରେ, ଏତେ ଜଲ୍ଦି କ'ଣ ଆସିଗଲେ ୟାର? ଏତେ ଜଲ୍ଦି ମତଲବ? ତ ଟାଇମ୍ ଦେଖ ନା, ଟାଇମ୍ କେତେଟା ହେଲାଣି ଦେଖ। ଜାଣିପାରୁନ କି? ଆରେ, ତୋ ମାସ୍କ କାହିଁ? ତମେ କ'ଣ ଜାଣିନ ଇଏ କରୋନା ସାରା ବିଶ୍ୱରେ କେମିତି ଆତଙ୍କ ଖେଳେଇଲାଣି? ଟିକିଏ ତ ଏଥିପ୍ରତି ସିରିୟସ୍ ରୁହ, ଟିକିଏ ତ ସେଫ୍ଟିରେ ରୁହ ତୁମେ। ହଉ ବାବା, ମୋର ଭୁଲ ହେଇଯାଇଛି। ତ ଠିକ୍ ଅଛି, ମୁଁ ଯେତେବେଳେ ଏଥରକ ଆସିବି, ସବୁବେଳେ ମାସ୍କ ପିନ୍ଧିକି ଆସିବି, ଓକେ? ତୁମେ ତ ମାସ୍କ ପିନ୍ଧୁନ, ମୁଁ କ'ଣ ପାଇଁ ମାସ୍କ ପିନ୍ଧିବି? ହଉ, ଏବେ ଠିକ୍ ଅଛି, ଚାଲ କଫି ସପ୍କୁ ଯିବା। ହଉ, ଠିକ୍ ଅଛି, ଚାଲ ଯିବା। ଆରେ ମା, ଜଲ୍ଦି ଫେରି ଆସିବୁ, ଜମାରୁ ଡେରି କରିବୁନି। ହଉ ବାବା, ଠିକ୍ ଅଛି, ମୁଁ ଯାଉଛି। ଆରେ, ତମେ ଦୁଇ ଜଣ କୁଆଡ଼େ ଯାଉଛ କିରେ? ରୁହ ରୁହ, ଏଇଠି ରୁହ ରେ। ଆରେ, କ'ଣ ବିନା ମାସ୍କ? ଆଉ ତମ ହେଲମେଟ୍ କୁଆଡ଼େ ଗଲା ବେ? ହେଲମେଟ୍ ପିନ୍ଧିନ, ମାସ୍କ ପିନ୍ଧିନ, ଚାଲି ଯାଇଛ କୁଆଡ଼େ? ରୁହ ରୁହ ରୁହ। ଆରେ, ଆଉ କଥା କ'ଣ ଶୁଣାଯାଉନି ତମକୁ? ଯାଉଛ କୁଆଡ଼େ ସିଆଡ଼େ? ରୁହ, ଏଠି ଠିଆ ହୁଅ, ଠିଆ ହୁଅ। ଆରେ ଆରେ ରାଜୁ, ଫାଇନ୍ କାଟିଲୁ ଆଙ୍କର। ଏ କ'ଣ ବିନା ମାସ୍କ ବିନା ହେଲମେଟ୍ରେ ବୁଲୁଛନ୍ତି? ଧର ଧର ଆଙ୍କୁ, ରଖ, ଏଇଠି ଠିଆ ହୁଅ, କୁଆଡ଼େ ଯିବନି। ଆରେ ଭାଇ, ମାସ୍କ ଆଣିବା ପାଇଁ ଭୁଲି ଯାଇଛି ୟାର। ନେକ୍ସଟ ଟାଇମ୍ ଏବେ ଏମିତି କେବେ ବି ଭୁଲ ହେବନି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଆଜି ବିନା ରିଜନରେ ବାହାରକୁ ଆସିଥିଲି। ତ ତମେମାନେ ଏମିତିଆ କିଏ ବି ଭୁଲ କରନି, କାହିଁକି ନା ସମସ୍ତେ ଘରେ ରୁହ ଆଉ ସେଫଲି ରୁହ, କାହିଁକି ନା ଯେହେତୁ କରୋନା ଭାଇରସ ବହୁତ ମହାମାରୀ ଆତଙ୍କ କରିଚାଲିଛି ଟୋଟାଲି ସାରା ବିଶ୍ୱରେ, ତ କିଏ କୁଆଡ଼େ ଘରୁ ବାହାରନ୍ତନି। ଆଜି ଆସୁ ସେ ଟୋକା, ତାର ଦିନକୁ ମୋର ଦିନେ। କୁଳାଙ୍ଗାର, ଇଏ କି କାମ କରୁଛି? ହଉ, ଠିକ୍ ଅଛି, ଚାଲ ଯିବା। ଭାଇ, 2ଟା କୋଲ୍ଡ କଫି ଆଣ। ହଁ ଭାଇ, ଦଉଛି, ସେଇଠି ବସିଥାଅ। ଆରେ, ଘରେ ଆଜି କ'ଣ ଆଇଟମ୍ ହେଇଥିଲା? କ'ଣ ଆଜି ଆଉ ହବ? ତମର କ'ଣ ମନେ ନାହିଁ ଆଜି ଗୁରୁବାର ବୋଲି? ନିରାମିଷ ରୋଷେଇ ହିଁ ହେଇଥିଲା ଘରେ ଆଜି। ଆଉ ତମର ଆଜି କ'ଣ ରୋଷେଇ ହେଇଥିଲା? ଆରେ, ଆମର ନା ସେଇ ଭେଜ୍ ଆଇଟମ୍ ହେଇଥିଲା ୟାର। ଆରେ, କରୋନା ତ ଯେମିତି ହେଲାଣି ନା, ମତେ ତ ଲାଗୁଛି ଆଉ ଆମେ ଆଉ ଦେଖା ହେଇପାରିବାନି, କାହିଁକି ନା କରୋନା ତ ଅଲରେଡି ଟୋଟାଲି ସମସ୍ତଙ୍କର ଜୀବନ ଅଲରେଡି ନେଇ ସାରିଲାଣି। ଆରେ ୟାର, ସେ କରୋନା କଥା ବିଲକୁଲ ବି କୁହନି। ଇଏ ଲକଡାଉନରେ ନା ଘରୁ ବିଲକୁଲ ବି ବାହାରି ହେଉନି ଟିକେ ବି। ଖାଲି ଇଏ ଘରେ ବସିକିନା ଆଉ କ'ଣ କରିବି? ହଉ, ଏବେ ଚାଲ ଯିବା, ବହୁତ ଟାଇମ୍ ହେଇଗଲାଣି। ସେପଟେ ଆମ ଓଡ଼ିଶା ସରକାର କୋଭିଡ଼ ପାଇଁ ବହୁତ ଷ୍ଟ୍ରିକ୍ଟ କରିସାରିଲେଣି।